ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। 10-15 ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି ମୋ ଦେହ ଅସୁସ୍ଥ ଥିବାରୁ। ମୁଁ 6 ଦିନ କାଳ କଟକ ମେଡ଼ିକାଲରେ ଆଡ଼ମିସନ୍ ହେଇକିରି ଥିଲି। ଏବେ 6 ଦିନ ପରେ ଡିସଚାର୍ଜ ଆସିଲି ଘରକୁ। 4 ଦିନ ଘରେ ଡକ୍ଟର କହିଥିଲେ ରେଷ୍ଟ ନେବାକୁ, ରେଷ୍ଟ ନେଉଥିଲି, ସେଥିପାଇଁ ମୁଁ ଭିଡ଼ିଓ ବ୍ଲଗ୍ ବନେଇ ପାରୁନଥିଲି। 10 ଦିନ ପରେ ଆଜି ଫାଇନାଲି ମୁଁ ବାହାରିଲି ଟିକେ ବୁଲାବୁଲି କରିବା ପାଇଁ। ବୁଲାବୁଲି କରିବାକୁ ଯେହେତୁ ବାହାରିଲି, ମନ ହେଲା ବୁଲିଯିବା ବିଲକୁ। ଧାନ ରୁଆ ରୁଇ କରିଥିଲି, ପାଗ ବି ଭଲ ଦେଇଛି, ଶୁଖିଲା ପାଗ, ଖରା ହେଇଥିଲା। ଭାବିଲି ଟିକେ ଯିବା ବିଲ ଆଡ଼େ ବୁଲି ଆସିବା, ଦେଖିବା ଯେଉଁ ଧାନ ରୁଇଥିଲି କ'ଣ କେମିତି ହେଇଛି। ସେଥିପାଇଁ ମୁଁ ଫାଇନାଲି ଯାଉଛି ଆମ ବିଲ ଆଡ଼େ। ଆସନ୍ତୁ ଯିବା, ଦେଖିବା ମୁଁ ଯେଉଁ ଧାନ ରୁଇଥିଲି କ'ଣ କେମିତି ହେଇଛି। ଆପଣମାନେ ବି ଦେଖିଲେ ଆପଣଙ୍କୁ ଖୁସି ଲାଗିବ, ଧାନ ଭଲ ହେଇଛି କି ଖରାପ ହେଇଛି। ଏଇ ଦେଖନ୍ତୁ, ଏଇ ଏ ବିଲ ବି ଆମରି। ମୁଁ ଆକୁ ନିଜେ ଧାନ ରୋଇଥିଲି, ମୁଁ ଆକୁ ନିଜେ ଧାନ ରୁଆ ରୁଇ କରିକିରି ଯାଇଥିଲି। ଆଜି ଫାଇନାଲି ଆସି ପହଞ୍ଚିଲି ଦେଖିବା ପାଇଁ ଧାନ କେମିତି କ'ଣ ହେଇଛି। ଧାନ ଯାହା ହଉ, ଭଗବାନ ଦୟାରୁ ଧାନ ଭଲ ହେଇଛି। ଆଉ ଏ ବର୍ଷ ମୌସୁମୀ ବି ଭଲ ଅଛି, ପାଗ ଭଲ ଦେଇଛି। ଧାନ ଠିକ୍ ଟାଇମ୍ରେ ସବୁଠୁ ଫାଷ୍ଟ ରୁଆ, ଆଗ ରୁଆ, ଧାନ ବି ବଢ଼ିଆ ହେଇଛି। ଆଗକୁ ଯଦି ଏମିତି ମୌସମ ଦେଲା ତାହେଲେ ଧାନ ଭଲ ଅମଳ ହେବ। ଯଦି ମୌସମ ଖରାପ ହେଇକି ବିଲ ବୁଡ଼ିଯାଏ, ବଦଳ ହୁଏ କି ବନ୍ୟା ହେବ, ତାହେଲେ ଧାନ ନଷ୍ଟ ହୋଇଯିବ। ସେଇଟା ଉପରବାଲା ହାତରେ କଥା। ଜୟ ଜଗନ୍ନାଥ। ଆମେ ଚାଷୀ ପୁଅ, କର୍ମ କରିଛୁ, କର୍ମର ଫଳ ଯାହା ଉପରବାଲାଙ୍କ ହାତରେ, ଉପରବାଲା ଯାହା ଦେବେ। ଉପରବାଲା, ଆଉ କ'ଣ କରିବା? ଏଇଠି ତ 5-7 ବର୍ଷ ହେଲାଣି ଧାନ ଫସଲ ଆମର ନଷ୍ଟ ହୋଇଯାଏ ଅଧାରୁ ଅଧା। ନା ସରକାର ସେଥିପ୍ରତି ଧ୍ୟାନ ଦିଏ ନା କିଏ ଭଗବାନ, ଦଇବ ତ ଦାଉ ସାଧେ। ଆମେ ଆଉ କ'ଣ କରିବୁ, କାହାକୁ କହିବୁ? ସେମିତି ଚାପି ହେଇ ରହୁ, ଆଉ କ'ଣ କରିବୁ? ଏ ବର୍ଷ ଯାହା ହଉ ମୌସୁମୀ ଭଲ ଅଛି, ଧାନ ବି ବଢ଼ିଆ ହେଇଛି। ଫାଇନାଲି ମୁଁ ଧାନ ବିଲ ପାଖରେ ପହଞ୍ଚି ଧାନ ଦେଖି ସାରିଲାଣି। ଧାନ ଦେଖି ସାରି ଭାବୁଛି ଏବେ ଆଉ 2ଟା ବିଲ ଅଛି, ସେଇଟା ଦେଖିଦେଇ ଘରକୁ ଫେରିବି। ଆଉ ଯେତେ ଚାଷୀ ପୁଅମାନେ ଅଛନ୍ତି, ସେମାନେ ବି ମୋ ଭିଡ଼ିଓ ଦେଖିଲେ କମେଣ୍ଟ କରିବେ, ସେମାନଙ୍କୁ ବି ଖୁସି ଲାଗିବ। ନିଜର ବି ଚାଷ କରୁଥିବେ ଧାନ, ସେମାନଙ୍କର ବି ଭଗବାନ ଦୟାରୁ ଧାନ ଭଲରେ ହଉ ଆଉ ସେମାନେ ଭଲ ଅମଳ କରନ୍ତୁ। ଆଉ ଆପଣମାନଙ୍କର ଧାନ ଚାଷ କେମିତି ହେଇଛି, କ'ଣ ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ।